କୃଷ୍ଣଙ୍କ ଦ୍ୱାରକାରେ କାହିଁକି ମହାଦେବଙ୍କ ରାଜ୍ୟ ଥିଲା? ସମୁଦ୍ର ମଧ୍ୟରେ ଦିବ୍ୟ ନଗର। ପ୍ରଭୁ ଶ୍ରୀକୃଷ୍ଣ ନିଜ ଯୋଗମାୟା ଶକ୍ତିରେ ସମୁଦ୍ର ମଧ୍ୟରେ ଗଢ଼ିଥିଲେ ଏକ ଅଦ୍ଭୁତ ନଗର। ତାହାରି ନାମ ଥିଲା ଦ୍ୱାରକା। ସୁନାରେ ଝଲମଲ କରୁଥିବା ଏହି ନଗର କେବଳ ରାଜଧାନୀ ନୁହେଁ, ଦେବତାମାନଙ୍କର ଆଶୀର୍ବାଦରେ ପୂର୍ଣ୍ଣ ଏକ ପବିତ୍ର ଭୂମି ଥିଲା। ଦ୍ୱାରକା ସ୍ଥାପନା ପୂର୍ବରୁ ମହାଦେବ। ଦ୍ୱାରକା ନିର୍ମାଣ ପୂର୍ବରୁ ଶ୍ରୀକୃଷ୍ଣ ମହାଦେବଙ୍କୁ ସ୍ମରଣ କରିଥିଲେ। କୁହାଯାଏ କି ମହାଦେବ ନିଜେ ଶିବଲିଙ୍ଗ ରୂପେ ଦ୍ୱାରକାରେ ବିରାଜିତ ହୋଇଥିଲେ ଏବଂ ଏହି ନଗରକୁ ରକ୍ଷା କରିବାର ଦାୟିତ୍ୱ ନେଇଥିଲେ। ପୁରାଣ ମତେ, ଦ୍ୱାରକାର ସୀମାରେ ମହାଦେବ ଅଦୃଶ୍ୟ ରକ୍ଷକ ଭାବେ ବିରାଜିତ ହେଉଥିଲେ। ଶତ୍ରୁଙ୍କ ଦୃଷ୍ଟି ଏହି ନଗରକୁ ଛୁଇଁ ପାରୁନଥିଲା। ଏହି କାରଣରୁ ଲୋକେ କହୁଥିଲେ, କୃଷ୍ଣଙ୍କ ନଗରରେ ମହାଦେବଙ୍କ ଅଦୃଶ୍ୟ ରାଜ ଚାଲୁଥିଲା। ସମୁଦ୍ର ଗ୍ରସିଲା ଦ୍ୱାରକା। ଯେତେବେଳେ କଳିଯୁଗ ଆରମ୍ଭ ହେଲା, ସମୁଦ୍ର ଧୀରେ ଧୀରେ ଦ୍ୱାରକାକୁ ନିଜ ଗର୍ଭରେ ଲୁଚାଇ ନେଲା। ମନାଯାଏ କି ଆଜି ବି ସମୁଦ୍ର ତଳେ ମନ୍ଦିର, ମହଲ ଓ ମହାଦେବଙ୍କ ଶିବଲିଙ୍ଗ ଅବସ୍ଥିତ ଅଛି। ସମୁଦ୍ର ଗଭୀରର ଅତ୍ୟନ୍ତ ରହସ୍ୟ ହେଉଛି ମାଛଧରା ଓ ଗବେଷକମାନେ କହନ୍ତି, ରାତିରେ ସମୁଦ୍ର ଗଭୀରକୁ ଘଣ୍ଟା ପରି ମନ୍ତ୍ରଧ୍ୱନି ଶୁଣାଯାଏ। ଏହା ହେଉଛି ସେହି ଦିବ୍ୟ ଦ୍ୱାରକାର ସ୍ମୃତି, ଯେଉଁଠି ଶିବ ଓ କୃଷ୍ଣ ଏକାଠି ବିରାଜିତ ହେଉଥିଲେ। ଆଜିର ଅନୁଚିନ୍ତା: ଶିବ କୃଷ୍ଣ ଏକତାର ସନ୍ଦେଶ। ଏହି କାହାଣୀ ଆମକୁ ଶିଖାଏ, ଶିବ ଓ କୃଷ୍ଣ ଭିନ୍ନ ଭିନ୍ନ ନୁହେଁ, ଦୁହେଁ ଏକ ଦିବ୍ୟ ସତ୍ତାର ଦୁଇ ରୂପ। ଭକ୍ତି ଯେଉଁଠି ଶୁଦ୍ଧ, ସେଇଠି ଶିବ ଓ କୃଷ୍ଣ ଦୁହେଁ ଏକାଠି ରହନ୍ତି। ଏବଂ କୃଷ୍ଣଙ୍କ ପାଇଁ କିଛି କମେଣ୍ଟରେ ଲେଖିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ଭିଡ଼ିଓରେ।